ଜୀବନରେ ହଠାତ୍ ଏମିତି ଖୁସି ମିଳିବ ସ୍ୱପ୍ନ ସୁଦ୍ଧା ଦେଖିନଥିଲେ ସଙ୍ଗୀତା। ଆଜି ତାଙ୍କୁ ନିଜ ଜୀବନ ଟିକେ ମିଠା ମିଠା ଲାଗୁଛି। କାଲି ପର୍ଯ୍ୟନ୍ତ ଜେଜେଙ୍କ ବ୍ୟତୀତ ତାଙ୍କର ଆଉ କେହି ସାହାରା ନଥିବା ବେଳେ ଆଜି ତାଙ୍କୁ ମିଳିଯାଇଛି ବଡ଼ ଭାଇର ସ୍ନେହ ଆଉ ଭାଉଜଙ୍କର ଆଦର। ସ୍ଥାନୀୟ ଜଣେ ଯୁବକ ଭିକି ପାତ୍ର ସଙ୍ଗୀତାଙ୍କ ଜୀବନ କାହାଣୀ ଶୁଣିବା ପରେ ଭଉଣୀ ଭାବେ ଗ୍ରହଣ କରି ସୁଖ ଦୁଃଖରେ ଠିଆ ହେବାକୁ ଦେଇଛନ୍ତି ପ୍ରତିଶ୍ରୁତି। କେବଳ ପ୍ରତିଶ୍ରୁତି ଦେଇନାହାନ୍ତି, ନିଜର ବଡ଼ ଭାଉଜଙ୍କୁ ନେଇ ସଙ୍ଗୀତାଙ୍କ ଘରେ ପହଞ୍ଚି ସମ୍ପର୍କ ଯୋଡ଼ିବାର ଉଦ୍ୟମ କରିଛନ୍ତି। ସଙ୍ଗୀତାଙ୍କ ବାହାଘର ଆଗାମୀ ଫେବୃଆରୀ 3 ତାରିଖରେ ହେବାକୁ ଥିବାରୁ ଭିକି ତାଙ୍କ ସୁନା ଭଉଣୀ ସଙ୍ଗୀତାଙ୍କ ପାଇଁ ଆଣିଦେଇଛନ୍ତି ଅନେକ ଉପହାର ଓ ଘରକରଣା ସାମଗ୍ରୀ। ନଣନ୍ଦ ପାଇଁ ଶାଢ଼ୀ, ଚୁଡ଼ି ଓ ଅନ୍ୟାନ୍ୟ ପ୍ରସାଧାନିକ ସାମଗ୍ରୀ ଆଣି ଆସିଥିବା ବଡ଼ ଭାଉଜ ଜିନ୍ସ ପାତ୍ର କହନ୍ତି, ଭଉଣୀ ହିସାବରେ ସାହାଯ୍ୟ କରିବାର ସୁଯୋଗ ଦେଇଛନ୍ତି ଭଗବାନ। ଆମକୁ ଗୋଟିଏ ନଣନ୍ଦ ମିଳିଯାଇଛି, ଭିକି କହନ୍ତି। ମଉସାଙ୍କଠାରୁ ଶୁଣିବା ପରେ ସ୍ଥିର କଲି ଭାଇ ଭାବେ ଭଉଣୀର ବାହାଘର ପାଇଁ ନେବି ସବୁ ପ୍ରକାରର ଦାୟିତ୍ୱ। ଆମେ ତିନି ଭାଇ, ତିନି ଭାଇର ଆମର କୌଣସି ଗୋଟିଏ ଭଉଣୀ ବି ନାହାନ୍ତି। ଯେହେତୁ ଭଉଣୀ ଆମର ବି ବହୁତ ମନ ଦୁଃଖ, ଯଦି ଆମର ଭଉଣୀଟି ଥାଆନ୍ତା ଆମେ ବି ବାହାଘର କରିଥାନ୍ତୁ। ତାପରେ ଆମ ଫାଷ୍ଟ ଗୋଟେ ଭଉଣୀଟି ଭଗବାନ ଯଦି କରିଲେ ତା'ର ତ ମୁଁ ଭାଇ ହିସାବରେ ନିଶ୍ଚୟ ତାଙ୍କୁ ଗ୍ରହଣ କଲି। ବୋହୁଘରଠୁ ଆରମ୍ଭ କରି ଶାଶୁଘର ପର୍ଯ୍ୟନ୍ତ ସବୁ ପ୍ରକାର ତାଙ୍କର ଡିମାଣ୍ଡଟା ଆମେ ପୂରଣ କରୁ ବୋଲି ଆମେ ଆଶା କରୁଛୁ। ମୋତେ ସେ କହୁଥିଲେ ଆସିକି ଯେ ତାଙ୍କ ସେ ବାପା ଜଣେ ଆସୁଛନ୍ତି, ତାଙ୍କର ଏମିତି ତାଙ୍କ ନାତୁଣୀର ବାହାଘର ଏମିତି ଅସୁବିଧା ଅଛି କହୁଛନ୍ତି, ଆଉ ଆମର ତ ଭଉଣୀ କିଏ ନାହିଁ, ସାହାଯ୍ୟ କରିବା ଯାହା ବି ହେବ ଭାଇଙ୍କୁ କହିବେ, ଭାଇର ଆମର ସମିଶାମିଶି କରି ସପୋର୍ଟ କରି, ଆମର ତ କିଏ ଭଉଣୀ ନାହାନ୍ତି, ଭଗବାନ କୃପାରୁ ଗୋଟେ ଭଉଣୀ ମିଳିଲା, ଆମକୁ ବି ଗୋଟେ ନଣନ୍ଦ ମିଳିଲା, ସେଇଟା ଗୋଟେ ବହୁତ ବଡ଼ ଖୁସି। ଏମିତି ଭଗବାନ ଦୟାରୁ ଭଲ ରହିବ, ଶାଶୁରେ ଯାଇକି ଯାହା ଅସୁବିଧା ହେଲେ ସାନ ଭାଇ ବଡ଼ ଭାଉଜ ସମସ୍ତେ ଅଛନ୍ତି, ଫୋନ୍ କରି ଜଣେଇବ। ସଙ୍ଗୀତାଙ୍କ ଭଡ଼ାଘର ଆଗରେ ଲାଗିଛି ଛୋଟ ଏକ ଗାଡ଼ି। ଗାଡ଼ିରୁ ଓହ୍ଲାଇ ଯାଉଛି ଖଟ, ସେଜ, ଡ୍ରେସିଂ ଟେବୁଲ, ଲୁଗା ଆଲଣା ଆଉ ଆଲମାରୀ। ନିଜ ପକେଟରୁ ଖର୍ଚ୍ଚ କରି ଏସବୁ ସାମାନ କିଣିଦେଇଛନ୍ତି ଭିକି। ଭଉଣୀ ଭାବେ ଗ୍ରହଣ କରିଥିବା ସଙ୍ଗୀତାଙ୍କ ବାହାଘର ଠିକ୍ ହୋଇଥିବାରୁ ଏସବୁ ସାମାନ କିଣି ଆଣିଛନ୍ତି ଭିକି। ସଙ୍ଗୀତା କହନ୍ତି, ମୋ ବାପା ମା ନାହାନ୍ତି, ପିଲାଟି ଦିନରୁ ଜେଜେ ମୋତେ ଦୁଃଖ କଷ୍ଟରେ ପଢ଼ାଇ ଆଣିଛନ୍ତି। ଏବେ ମୋର ବାହାଘର ନବରଙ୍ଗପୁରରେ ଠିକ୍ କରାଯାଇଛି, ମୋତେ ମୋର ଭାଇ ମିଳିଯାଇଥିବାରୁ ସେ ମୋତେ ସବୁ ପ୍ରକାରର ସହଯୋଗ କରିଛନ୍ତି, ଆଗକୁ କରିବାକୁ କହିଛନ୍ତି। ସଙ୍ଗୀତାଙ୍କ ଜେଜେ ଶ୍ୟାମଘନ ମହାରଣା ଛଳ ଛଳ ଆଖିରେ ଖୁସି ବ୍ୟକ୍ତ କରିବା ସହିତ କହିଛନ୍ତି, ଏଭଳି କେହି ମୋତେ ସାହାଯ୍ୟ କରିବ ବୋଲି ଭାବିପାରିନଥିଲି, ଭିକି ଦେବଦୂତ ସାଜି ଦୂର କରିଛନ୍ତି ମୋର ଚିନ୍ତା। ପିଲାଟି ଦିନରୁ ଜେଜେବାପାଙ୍କ ପାଖରେ ଅଛି, ତାଙ୍କେ ପାଠ ପାଠ ବାପା ମା ନାହାନ୍ତି, ତାଙ୍କେ ସବୁ ସାହାଯ୍ୟ କଲେ ଭାଇ ଭାଇ ଗୋଟେ ମୋର ଯାହା ପରେ ଯାହା ଅସୁବିଧା ଅଛି ମୁଁ ତାଙ୍କୁ ଜଣେଇବି, ଖୁସି ହେଲେ ଆଉ ବହୁତ ଖୁସି ଲାଗୁଛି ମୋତେ, ମୁଁ ଦାବ ବୋଲି ଭାବିନଥିଲି। ଅନ୍ୟକୁ ସାହାଯ୍ୟ କରିବାର ମାନସିକତା କମି କମି ଆସୁଥିବା ବେଳେ ଯୁବ ବ୍ୟବସାୟୀ ଭିକି ସାମାଜିକ ଦାୟିତ୍ୱବୋଧ ନିର୍ବାହ କରି ସଙ୍ଗୀତାଙ୍କ ପାଇଁ ପାଲଟିଛନ୍ତି ଅସଲ ଦେବଦୂତ। ଗଞ୍ଜାମ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।